ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଡିମ୍ପଲ୍ ପିଙ୍କି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ମୋ ଟାଇଟେଲରୁ ଦେଖିକି ଜାଣିପାରୁଥିବେ ଆଜି କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଉଛି। ତ କୋରାପୁଟ ଯିବା ମୋର ବହୁତ ଦିନର ଇଚ୍ଛା ଥିଲା, ତ ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ ଯିବାକୁ। ତ ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ଜାଗା ରହିଛି। ଯଦି ଆପଣ ୱିଣ୍ଟରରେ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଯାଆନ୍ତୁ। କୋରାପୁଟରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଦେଖିବାକୁ ଚାହୁଁଥିଲେ ଭିଡ଼ିଓରେ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଦୁଇ ଜଣ ସ୍ପେଶାଲ ପର୍ସନକୁ ସାଙ୍ଗରେ ନେଇକି ଯାଉଛୁ, ଯେଉଁମାନଙ୍କୁ ଆପଣ ଆଗକୁ ଭିଡ଼ିଓରେ ନିହାତି ଦେଖିବେ ମଜାମସ୍ତି କରିବାରେ। ତ ତାଙ୍କୁ ପିକଅପ୍ କଲା ପରେ ଆମେ ଜଗନ୍ନାଥ ଭଜନରୁ ଆମ ଯାତ୍ରା ଆରମ୍ଭ କରିଥିଲୁ। ତ ସକାଳୁ ଆମେ କିଛି ବି ଖାଇନଥିଲୁ, ସେଥିପାଇଁ ଭାବିଲୁ କି କୁଆଖିଆରେ ରହିକି ଚା ପିଇକି ଯିବା ପାଇଁ। ଆଉ ଆପଣମାନେ ଯେତେବେଳେ ବି ଯାଉଛନ୍ତି, ତ ଏଇ କୁଆଖିଆରେ ଏଇ ଜାଗାରେ ନିହାତି ଥରେ ଚା ଟ୍ରାଏ କରନ୍ତୁ। ଏଠିକାର ଚା ବହୁତ ହିଁ ସ୍ପେଶାଲ। ତ ଥରେ ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି କ'ଣ ଲାଗିଲା ଏଠିକାର ଚା। ଆମକୁ ଆମ କାର୍ର କାମ କିଛି କରିବାର ଥିଲା, ସେଥିପାଇଁ ଆମେ କାର୍କୁ ଦେଇକି ଆମେ ବାହାରି ପଡ଼ିଥିଲୁ ଟିଫିନ୍ କରିବା ପାଇଁ ପାହାଳ ଛକକୁ। ପାହାଳ ଛକକୁ ଆମେ ଟିଫିନ୍ କରିବାକୁ ଗଲୁ। ହେଲେ ମୁଁ ତ ଖାଇନଥିଲି କିଛି, ଯେହେତୁ ମୋତେ ସକାଳୁ ଅଏଲି କିଛି ଖାଇବାକୁ ଭଲ ଲାଗେନି। ତ ସେମାନେ ଖାଇଥିଲେ, ବଟ୍ ମୋର ଇଚ୍ଛା ଥିଲା କି ମୁଁ ଦହିବରା ଖାଇବା ପାଇଁ। ଖାଇବା ହୁଏତ ଭଲ ଦେଖାହେଉଥିଲା, ହେଲେ ମୋତେ କିଛି ବି ଟେଷ୍ଟ ଲାଗିଲା ନାହିଁ। ସେମାନେ ତାଙ୍କ ମନପସନ୍ଦର ଜିନିଷ ସବୁ ମଗେଇ ଦେଇଥିଲେ ବ୍ରେକଫାଷ୍ଟରେ। ଏଠି ସେ ଆଳୁ ଦେଖାଉଛନ୍ତି, କାହିଁକିନା ତାଙ୍କର ଦୋସା ଭିତରୁ ଗୋଟେ ଗୋଟେ ଆଳୁ ବାହାରିଥିଲା। ତ ଏମିତି ହସ ମଜାକରେ ଆମର ଟ୍ରିପ୍ ଷ୍ଟାର୍ଟ ହେଇଥିଲା। ବାସ୍, ଏଇଠି ଟିକେ ମୁଁ ଟେଷ୍ଟ କରୁଥିଲି କି ଉପମା କେମିତି ଲାଗୁଛି। ମୋତେ ବିଲକୁଲ ଟେଷ୍ଟ ଲାଗିନଥିଲା। ତ ମୋତେ ଖାଇବାର ଥିଲା ଦହିବରା। ତ ଏଇଠି ମୁଁ ଦହିବରା ଟ୍ରାଏ କଲି, ବଟ୍ ମୋତେ ଏଠି ବି ଦହିବରା ହିଁ ଭଲ ଲାଗିନଥିଲା। ତ ଯାହା ମିଳୁଛି ତ ଖାଇକି ତ ବାହାରିକି ଯିବା। ପେଟେ ଦହିବରା ଖାଇଲା ପରେ ଆମେ ବାହାରି ପଡ଼ିଲୁ ବ୍ରହ୍ମପୁର, କାହିଁକିନା ଆମକୁ ରାତିରେ ନାଇଟ୍ ଷ୍ଟେ କରିବାର ଥିଲା ବିଜୟନଗରମରେ। କାହିଁକିନା ରାତି ସାରା ଟ୍ରାଭେଲ୍ କରିକି ଆମେ 3 ଡେଜ୍ ବୁଲିବାର ସମ୍ଭବ ନଥିଲା। ତ ଏମିତି ବାଟରେ ଯାଉ ଯାଉ ସାଇଡ଼୍ରେ ଗୋଟେ ବ୍ରହ୍ମପୁରରୁ ବିଜୟନଗରମ ଯିବା ରାସ୍ତାରେ ରୋଡ଼ ସାଇଡ଼୍ରେ ଆପଣଙ୍କୁ ଗୋଟେ ଛୋଟ ଢାବାଟେ ପଡ଼ିବ। ତ ସେଠି ଆମେ ଯାଇଥିଲୁ କଫି ପିଇବା ପାଇଁ। ଏଠି ଆମେ ଟିକେ ଷ୍ଟାଇଲ୍ ମାରିକି ଗଲୁ ଟିକେ ଭିଡ଼ିଓ ବନେଇବା ପାଇଁ। ଏଠି ଆପଣଙ୍କୁ କଫି ଓନ୍ଲି 20 ରୁପିଜ୍ରେ ମିଳିବ, ପୁଣି ଫୁଲ୍ ଗ୍ଲାସ୍। ଆପଣ ଦେଖିଲା ପରେ ଯାଇକି ଜାଣିବେ। ଯେହେତୁ ମୋତେ ଏଠିକାର କଫି ଆଉ ପ୍ରାଇସ୍ ହିସାବରେ ବହୁତ ହିଁ ମାନେ କ'ଣ କୁହନ୍ତି, ପଇସା ବସୁଲ ଲାଗିଥିଲା। ମୁଁ ଏଠିକାର କଫିର ବାସ୍ ତାରିଫ କରିପାରିବି। ହେଲେ ଆପଣ ଯେବେ ବି ଯାଉଛନ୍ତି, ଏଠିକାର ଢାବାରେ ନିହାତି ମୋଷ୍ଟଲି ଟ୍ରାଏ କରନ୍ତୁ ଏଇ କଫିଟାକୁ, ବହୁତ ହିଁ ଭଲ ଲାଗିବ। ତ କଫି ପିଇକି ଆମେ ପୁଣି ମଜା ମସ୍ତି ଗୀତରେ ଆରମ୍ଭ କରିଦେଇଥିଲୁ ଆମର ଯାତ୍ରାକୁ। ନାଲି ବଦନରେ ଜାଣି ହୁଏ ଅନ୍ଧାର ଭାଟିରେ ଯେଉଁ ପ୍ରତିଦିନ ଆପଣ ବିଜୟନଗରମ ଯଦି ଯାଉଛନ୍ତି, ତ ଟୋଲ୍ ଗେଟ୍ ଆପଣ କ୍ରସ୍ କରିବେନି। ସେଇଠୁ ବାସ୍ ଆପଣଙ୍କୁ ଜଷ୍ଟ you turn ନେଇକି ମାର୍କେଟ ଆଡ଼କୁ ଯିବାକୁ ପଡ଼ିବ। ଆପଣ ମ୍ୟାପ୍ରେ ବି ଚାହିଁଲେ ଦେଖିକି ଯାଇପାରିବେ। ତ ଆମେ ଯାଇଥିଲୁ ଆମର ହୋଟେଲକୁ। ତ ସେଠି ଆମକୁ ନାଇଟ୍ ଷ୍ଟେ ଆଜି କରିବାର ଥିଲା। ତ ଆଜି ବାଟରେ ଗଲାବେଳକୁ ଗୋଟେ ଏତେ ସୁନ୍ଦର ମନ୍ଦିର ସଜା ହେଇଥିଲା, ସେଇଟା ଆପଣଙ୍କୁ ଭିଡ଼ିଓରେ ଆପଣ ଆଗକୁ ଦେଖିଲେ ଜାଣିବେ। ତା ସହିତ ଆପଣଙ୍କ ଭଜନ କୀର୍ତ୍ତନ ସହିତ ଏତେ ସୁନ୍ଦର ଚାଲିଥିଲା। ଆକ୍ଚୁଆଲି ଏଇଟା ହେଉଛି ଆନ୍ଧ୍ରା ସାଇଡ଼୍ରେ ଯାଉଛି। ଆଗକୁ ଆପଣଙ୍କୁ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଯେଉଁଟାକି ଆପଣଙ୍କର ଝିଅମାନଙ୍କର ଏବଂ ସମସ୍ତଙ୍କର ପସନ୍ଦ। ସେଇଟା ହେଉଛି ସପିଂ ମଲ୍। ଗୋଟେ ମନ୍ଦିର ଥିଲା ଯେଉଁଟା ସାଇଡ଼୍ରେ ଆପଣ ପଛରେ ପାଇବେ ସିଏମ୍ଆର୍ର ମଲ୍। ଆପଣ ଯେବେ ବି ଯାଉଛନ୍ତି ବିଜୟନଗରମ, ନିହାତି ସିଏମ୍ଆର୍ ମଲ୍କୁ ଯାଆନ୍ତୁ, କାହିଁକିନା ଏଠିକାର ଶାଢ଼ୀ ଦେଖିଲା ପରେ ଆପଣ କେଉଁଟା ନେବି ବୋଲି ଭାବିବେ। ତ ଆମେ ଯାଇକି ଦେଖିବା ପାଇଁ ପହଞ୍ଚି ଯାଇଥିଲୁ ସିଏମ୍ଆର୍ ମଲ୍ରେ। ଫାର୍ଷ୍ଟ ଡେ ଆମର ଏମିତି ହିଁ ଟାଇମ୍ ସ୍ପେଣ୍ଡ ହେଇଯାଇଥିଲା। ତ ନେକ୍ସଟ ଡେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନିହାତି ଆପଣମାନଙ୍କ ସେୟାର କରିବି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much. Jay Jagannath.